ଆଜିର ଧୂଣି ପାଳସାହି କମର ମେଣ୍ଢାପଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମୂଳଦେବୀଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଜୟ ମା ମୂଳଦେବୀ। ଟିକେ ଜୁହାର ମା, ଆପଣଙ୍କ ପରିଚୟ? ଟୁନା ସାହୁ ଲୋଧଣୀ ଗ୍ରାମର, ଲୋଧଣୀ କମର ଚାରି ସାହିର ମା ମୂଳଦେବୀ ଠାକୁରାଣୀ, ଆମ ଗ୍ରାମ ଯୋଉ ମୂଳଦେବୀ ଠାକୁରାଣୀ ଆମ ଗ୍ରାମର ଗ୍ରାମଦେବୀ, ଇଏ ହେଉଛନ୍ତି ଆମର 400-500 ବର୍ଷର ପୂର୍ବରୁ, ମାନେ ଇଏ କଳାପାହାଡ଼ ଯେତେବେଳେ ତଡ଼ି ଆଣିଥିଲେ, ଇଏ ସେତେବେଳେ ମା ରାମଚଣ୍ଡୀ ହେଠେ ନାଧରାରେ ସିଏ ପାଣି ନଦୀରେ ସିଏ ରହିଛନ୍ତି ଡୁବିନା ଭିତରେ, ହେଠୁ ଏଠେ ହେଉଛି ମହାବୀରା ଜଣେ ଆମ ଗାଁରେ ଅଛନ୍ତି, ସିଏ ବି ପୂଜା ପାଉଛନ୍ତି, ଆଉ ଇଏ ମୂଳଦେବୀ, ଇଏ ଯେତେବେଳେ ତଡ଼ି ଆଣିଥିଲେ ଏଠେ ସତ୍ୟଯୁଗର ପଥର ଯଦି ହେଇଥିବୁ ତୁ ମା ପଥର ଫାଟିଯା ମୁଁ ପଶିଯିବି ହେଥିରେ, ମା ହେଇଠେ ଫାଟି ଯାଇଥିଲା ସତ୍ୟଯୁଗର ପଥର ଫାଟି ଯାଇଥିଲା, ସେ କିନ୍ତୁ ମା ହେଥିରେ ପଶି ଯାଇଛନ୍ତି, ନିଜେ ସ୍ଥାପିତ ହେଇନା ରହିଛନ୍ତି, ଏପର୍ଯ୍ୟନ୍ତ ମା ମୂଳଦେବୀ ଗ୍ରାମଶ୍ରୀ ଆମର ସଦାସର୍ବଦା ଏଇଠି ପୂଜା ପାଉଛନ୍ତି, ଆଉ ତାଙ୍କର ବି ପର୍ବପର୍ବାଣି ହୁଏ, ହେଉଛି ତାଙ୍କର ଆମର ପୂଜା ହୁଏ, ତାଙ୍କର ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା ଭଲ ଭାବରେ ହୁଏ ଯାତ୍ରା ଭଳିଆ, ଆଉ ଆମ ଗ୍ରାମଶ୍ରୀର ଅଛି ତା'ର ଯେଉଁ ଟାଇମ୍ରେ ସିଏ ବି ପୂଜା ପାଇଛି ସଦାସର୍ବଦା, ମାଆଙ୍କର ଗୋଟେ ଆବିର୍ଭାବ, ଆଉ ଆଜି ବି ତାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ଚାଲିଛି, ତାଙ୍କର ହେଉଛି ହେଠେ ସମସ୍ତଙ୍କର ଆୟୋଜନ ହେଇଛି, ଲୋକମାନଙ୍କର ଖାଦ୍ୟପାଣି ସବୁ ହେଇଛି, ହେଠେ ବି ମା କଳସୀ ଯାତ୍ରା ହେଇଛି, ଲେଡ଼ିଜ୍ମାନେ ସବୁ ଆସିଛନ୍ତି, ଆମ ଗାଁ ଏଣ୍ଟାର କମର ଚାରି ସାହି ଲୋକ ଯେତେ ଯୁଆଡ଼ୁ ଆସିବେ ସବୁ ଭୋଗ ପାଇନା ଯିବେ ମାଆଙ୍କର ଆଶୀର୍ବାଦରୁ, ଏଇ ମନ୍ଦିର ପ୍ରତିଷ୍ଠା ଦିବସ ହେଉଛି ଆଉ ଗ୍ରାମ ରାସ୍ତା କଡ଼ରେ। ଏହି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁସାରେ ଆରମ୍ଭ ହୋଇଥିଲା। ଆଜି ସକାଳୁ କଳସ ଶୋଭାଯାତ୍ରା ହୋଇ ମା ମୂଳଦେବୀ ମନ୍ଦିର ପ୍ରାଙ୍ଗଣକୁ ଆଣିଥିଲେ। ଘଣ୍ଟ ଶଙ୍ଖ ଖୋଳ ତାଳରେ ମନ୍ଦିର ପ୍ରାଙ୍ଗଣ ମୁଖରିତ ହୋଇ ଉଠିଥିଲା। ଲୋଧୁନି ଗାଁର ଆବଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇ ମା ମୂଳଦେବୀଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହିତ ହୋଇଥିଲେ। ଏହି ପୂଜା ଉତ୍ସବ ବେଶ ଧୁମ୍ଧାମ୍ରେ ପାଳିତ ହୋଇଥିଲା। ଚାଲିଛି କ'ଣ
ମା ମୂଳଦେବୀଙ୍କର କ'ଣ ସବୁ ଚାଲିଛି? ନାଇଁ ବାପା, ଆମର ମୂଳଦେବୀଙ୍କର ଇଏ ବହୁତ ପ୍ରସିଦ୍ଧ ଠାକୁରାଣୀ, ଏବଂ ଯେଉଁ ଭକ୍ତ ଯାହା ମାନସିକ କରେ ସେଦିନ ଆମେ ସ୍ଥିର ପୂର୍ଣ୍ଣ କରୁ। ତେଣୁକରି ଆମର ସେଇ ଜଙ୍ଗଲରେ ପଡ଼ି ରହିଥିଲେ, ତେଣୁକରି ଆମର ବାବୁମାନେ ତାଙ୍କ ମନରୁ କିଛି ବୁଦ୍ଧି ବାହାର କରି ସେମାନେ ମାଆ କୁଆଣିଆରେ ସ୍ଥାପନ କରିଥିଲେ। ସର୍ବମଙ୍ଗଳ ମଙ୍ଗଳ୍ୟ ଭାବରେ ଉପସ୍ଥିତ, ଏବଂ ଆମର ଏଇ ମା ମୂଳଦେବୀ আজি সে মাঙ্কর এক বিগ্রহ এখানে প্রতিষ্ঠিত করা হয়েছে, যেপাই কি আমার কমর চাষী সুন্দর সিংহা পাটরপদা পঞ্চায়েতর সবু অঞ্চলের বহু ভদ্র ব্যক্তি এবং আগ্রহী ব্যক্তি আজ এখানে উপস্থিত হয়ে এই মাঙ্কর কার্যে কিপর সফল করা যাইপার সেপাই সে সহযোগ করছেন, এবং সেমানকর সহযোগ পাই আমার এই অনুষ্ঠান তরফর সেমানকু আমি ধন্যবাদ অর্পণ করছি, এবং সর্বশেষে আমার এই অনুষ্ঠান তরফর যাকি ভোজভাতর আয়োজন হয়েছে, এবং সেটি সমস্তে অংশগ্রহণ করার সঙ্গে সঙ্গে আজকে উপস্থিত থাকা আমার ওটিভি এবং অন্যান্য কর্মকর্তা তথা বিভিন্ন গণমাধ্যমকে আজ আমি অনুষ্ঠান তরফর হার্দিক অভিনন্দন জ্ঞাপন করার সঙ্গে সঙ্গে ধন্যবাদ জ্ঞাপন করছি। পর্যঙ্গরু গৌতম রাউতঙ্ক রিপোর্ট, আম টিভি।